जति सत्यं म सत्यं हुं हुं दुर्गे भगवती समये स्वाहा भगवते अड़सपुर बाजार रे मां दुर्गा को पूजार्चना चली छि बड़ा धूमधाम रे। दीर्घ 48 वर्ष हला अड़सपुर बाजार रो दुकानी भाई माने ओ अंचलवासी मां दुर्गा को पूजा मंडप स्थापन करी महा आडंबरे पूजा अर्चना करी थांती। दशहरा समय रे दोकानी भाई माने चांदा आदाय करी मांकर पूजा अर्चना करबा सह विभिन्न लाइट ओ तोरण रे बाजार तथा अंचल को करी थांती आलोकमय। अंचलवासी माँ दुर्गा का दर्शन करने सहित दशहरा रे बाजार बुलाबुली करी मजा नियंती। ଏଠାରେ ଆମର ଯେଉଁମାନେ ସବୁ ଆୟୋଜକ ଥିଲେ ସେମାନେ ଚାଲିଗଲେଣି। ମୁଁ ଅଛି ଗଙ୍ଗାଧର ବାରିକ ଏବଂ ପ୍ରମୋଦ ନାୟକ, ଆର୍ତବନ ମହାପାତ୍ର, କାଶୀନାଥ ବେହେରା, ଅଭିମନ୍ୟୁ ବିଶ୍ୱାଳ ଏମାନଙ୍କ ଦ୍ୱାରା ପରିଚାଳିତ ହେଉଛି। କ'ଣ କେମିତି ଲୋକଙ୍କ ପାଇଁ ଭକ୍ତଙ୍କ ପାଇଁ କେମିତି ଆୟୋଜନ ସବୁ କରାଯାଇଛି? ଏ ଭୋଗ ଆଣୁଛନ୍ତି, ଭୋଗ କରିକି ନେଉଛନ୍ତି, ପ୍ରସାଦ ସେବନ ଆମର ବ୍ୟଞ୍ଜନ ପ୍ରସାଦ ବ୍ୟବସ୍ଥା ଅଛି। ବଜାର ଉପରେ ନିର୍ଭର କରୁଛି, ବଜାର ଭାଇମାନଙ୍କର ଚାନ୍ଦା ଆଦାୟ ହେଉଛି, ସେମାନଙ୍କ ପଇସାରେ ପୂଜା ଚାଲିଛି। କେତେ ଦିନ ଚାଲିବ ଭସାଣି ପର୍ବ, କେବେ ହେବ? ବୁଧ ଆସନ୍ତା ବୁଧବାର, ମାଆଙ୍କର କାଲି ଆସନ୍ତାକାଲି ମଙ୍ଗଳବାର ଦଶହରା, ବୁଧବାର ଦିନ ଭସାଣି। ବର୍ଷା ଆସୁଛି, କେମିତି କ'ଣ ଭକ୍ତ କେମିତି କ'ଣ ଦର୍ଶନ କରିବେ ମାଆଙ୍କୁ? ସେଇ ମାଆ ବାହାରି ସାରିଲା ପରେ ଯେଉଁ ଆମର ପରିକ୍ରମା କରିବେ ବଜାରର, ସେ ବଜାର ପରିକ୍ରମା ସମୟରେ ମାଆଙ୍କର ଦର୍ଶନ କରିବେ। କେଉଁ କେଉଁମାନେ ଆପଣଙ୍କ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି, ଏବେ କେଉଁମାନେ କେତେ ଅନୁଦାନ କେମିତି ଦେଉଛନ୍ତି? ଅନୁଦାନ ଚାନ୍ଦା ପ୍ରତ୍ୟେକ ଦୋକାନୀ ଚାନ୍ଦା ଦେଉଛନ୍ତି, ଆଉ ଯେଉଁମାନଙ୍କର ଉଦ୍ୟମ ସେମାନେ କେହି ନାହାନ୍ତି। ଥିଲେ ଭୀମ ବାରିକ, ତାପରେ ଆମର ନରେନ୍ଦ୍ରନାଥ ରାୟ, ବଂଶୀଧର ସ୍ୱାଇଁ, ବେଣୁଧର ନାୟକ, ଏସବୁ ଚିନ୍ତା ଜଣ ଥିଲେ। ତ ମାଆଙ୍କୁ ଆପଣ କ'ଣ ମାଗିଲେ ଏ ବର୍ଷ? କଲ୍ୟାଣ ଆଶୀର୍ବାଦ, ମା ଦୁଃଖ ଦାରିଦ୍ର୍ୟତା ଦୂର କର, ସମସ୍ତଙ୍କୁ ସୁଖ ଦିଅ, ଶାନ୍ତି ଦିଅ। ଏନ୍କେ ମିଡ଼ିଆ। ଏନ୍କେ ମିଡ଼ିଆ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍।